ଏକ୍ସଟ୍ରା କ'ଣ ତ ମୋ ମୋ ମାଡ ମୋ ଏ ଅଲି ମା ମା ମୋ ଅଲି ମୋ ଏକ୍ସଟ୍ରା କ'ଣ ତ ମୁଁ ଦେବି ଦେମିଲ ସେ ମୋ ମୋ ସେ ମୋ ପାଖା ମୋ ପାଖା ପେ ମୟେ ମୟା ଆସିଲା ଦେମିଲ ଦୁଜ ମୁଁ ଆଲେ ଲେନ ଲେଲା ରେ ମୁଁ ବିନି ଲେଲା ମଞ୍ଜଲି କ'ଣ ତ ତୁଲେ ଦେଲି ଆସ୍ତେ ଅସାମ ତୁଲେ ଦେଲି ମୟେ ତୁଲେ ଦେ ଆସ୍ତେ ଆସି ମାଭି ମାଭି ଏକ୍ସଟ୍ରା କ'ଣ ତ ଏକ୍ସଟ୍ରା କ'ଣ ତ ଏନା କିସ ପ୍ରୋବ୍ଲମ ଜାମେଲି ପାଲ ତ ଭାଇ ମୋ ଗଡ଼ିଆ ଅଲି Quand je tiens dans ton chaud pour aller, hein? Quand on a octobre pour aller. Je peux aller. Je finis à tout. Je suis allé, je suis allé, je suis allé, allez, allez, allez,